ଦେଖନ୍ତୁ ଫ୍ରେଣ୍ଡସ୍, ମାଲକାନଗିରି ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ସେମାନେ ଆବେଦନ କରିପାରିବେ। ଗ୍ରେଡ୍ ଥ୍ରୀ ଷ୍ଟେନୋଗ୍ରାଫର୍ ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଷ୍ଟେନୋଗ୍ରାଫର୍ ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ପ୍ଲସ୍ ଟୁ ପାସ୍ କରିଛନ୍ତି ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଇ ଦେବି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 25,500ରୁ 81,100 ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଗ୍ରେଡ୍ ଥ୍ରୀ ଷ୍ଟେନୋଗ୍ରାଫର୍ ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଆପଣ ଷ୍ଟେନୋଗ୍ରାଫର୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ ଗୋଟିଏ ପୋଷ୍ଟ ଖାଲି ଅଛି। ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଛନ୍ତି ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଡିସିଏ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କର ଡିସିଏ ସାର୍ଟିଫିକେଟ୍ ନହେଲେ PGDCA ସାର୍ଟିଫିକେଟ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ 18 ଇୟରରୁ ଅଧିକ 32 ଇୟରରୁ କମ୍ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ଟାଇପିଂ ସ୍ପିଡ୍ ହେଉଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଆପଣ ଗୋଟିଏ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବେ। ଆପଣ ଏହି ଆଡ୍ରେସ୍ରେ ଗୋଟିଏ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 31/8/2019। ଆପଣମାନେ 31/8/2019 ଭିତରେ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିଦେବେ। ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି, ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ଆପଣ 31/8/2019 ଭିତରେ ଆପ୍ଲାଏ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। ଇଂଲିଶରୁ 100 ମାର୍କ ଏକ୍ଜାମ୍ ହେବ, 2 ଘଣ୍ଟା ସମୟ ଦିଆଯିବ। ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟିଂ ଟେଷ୍ଟରୁ 50 ମାର୍କ କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ, 15 ମିନିଟ୍ ଟାଇମ୍ ଦିଆଯିବ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରେ 100 ମାର୍କ ଏକ୍ଜାମ୍ ହେବ, 1 ଘଣ୍ଟା ସମୟ ଦିଆଯିବ। ଭାଇବା ବସ୍ରୁ 35 ମାର୍କ ହେବ ଏକ୍ଜାମ୍। ଫ୍ରେଣ୍ଡସ୍, ଆପଣ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ ଆଟାଚ୍ କରିବେ, ପ୍ଲସ୍ ଟୁ ସାର୍ଟିଫିକେଟ୍ ଜେରକ୍ସ ଆଟାଚ୍ କରିବେ, ଟ୍ରେଜେରୀ ଚାଲାଣ ଆଟାଚ୍ କରିବେ। ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବାକୁ କୁହାଯାଇଛି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣ ପୋଷ୍ଟ କରିବେ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।